ଆଜି ପୁରା ଭାରତବର୍ଷରେ ନିପା ଭାଇରସ ସୃଷ୍ଟି କରିଛି ଭୟର ସଞ୍ଚାର। କେରଳରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି 11 ଜଣ ଲୋକ। କ'ଣ ଏ ନିପା ଭାଇରସ? କେଉଁଠୁ ଆସିଲା ଏ ନିପା ଭାଇରସ? ଲକ୍ଷଣ କ'ଣ ଏବଂ ପ୍ରତିକାର କ'ଣ? ସମସ୍ତଙ୍କ ମନରେ ଆଜି କ୍ୱେଶ୍ଚେନ୍ ମାର୍କ। ସମସ୍ତଙ୍କ ମନରେ ଆଜି ପ୍ରଶ୍ନ ଉଠିଛି, ନିପା ଭାଇରସ କ'ଣ? ଆଜି ଆସନ୍ତୁ ଜାଣିବା ଇଏ ନିପା ଭାଇରସ କ'ଣ, ଏହାର ଲକ୍ଷଣ କ'ଣ ଆଉ ପ୍ରତିକାର ମଧ୍ୟ କ'ଣ। ତେବେ କ'ଣ ଏ ନିପା ଭାଇରସ? 1998 ମସିହାରେ ପ୍ରଥମ ଥର ନିପା ଭାଇରସ ମାଲେସିଆରେ ଠାବ କରାଯାଇଥିଲା, ଯାହାକି ବାଦୁଡ଼ି ଦ୍ୱାରା ବ୍ୟାପିଥାଏ। ଏହା 2001ରେ ଭାରତକୁ ପ୍ରବେଶ କରିଥିଲା। ଫଳରେ 2001ରେ ସିଲିଗୁଡ଼ିରେ 66 ଲୋକ ଆକ୍ରାନ୍ତ ହୋଇଥିଲେ, ଯାହା ମଧ୍ୟରୁ 45 ମୃତ୍ୟୁବରଣ କରିଥିଲେ ଏବଂ 2007ରେ ୱେଷ୍ଟବେଙ୍ଗଲର ନଦିଆରେ 5 ଜଣ ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ କେରଳରେ 11 ଜଣଙ୍କର ମୃତ୍ୟୁବରଣ ହେଇସାରିଛି। ତେବେ କେମିତି ଜାଣିବେ ଇଏ ନିପା ଭାଇରସ ଆଉ କେମିତି ବ୍ୟାପେ ଇଏ ନିପା ଭାଇରସ? ଏହା ଏକ ପ୍ରକାର ବାଦୁଡ଼ି ଯୋଗୁଁ ବ୍ୟାପିଥାଏ। ଆକ୍ରାନ୍ତ ବାଦୁଡ଼ି ଓ ପକ୍ଷୀମାନେ ଖାଇଥିବା ଫଳକୁ ଖାଇଲେ ଏହା ସଂକ୍ରମିତ ହୋଇଥାଏ ଅର୍ ସଂକ୍ରମିତ ହୋଇଥିବା ଅନ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହା ବ୍ୟାପିଥାଏ। ତେବେ କ'ଣ ଲକ୍ଷଣ ଏ ନିପା ଭାଇରସର? ଆସନ୍ତୁ ଜାଣିବା ନିପା ଭାଇରସର ଲକ୍ଷଣ। ଜ୍ୱର ହେବା, ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ କଷ୍ଟ, ମାନସିକ ଅବସାଦ, କୋମା ଅବସ୍ଥା ଆଦି ଦେଖାଦିଏ। ନିପା ଭାଇରସ ସଂକ୍ରମଣର 10ରୁ 15 ଦିନ ମଧ୍ୟରେ ଅସୁସ୍ଥତା ଆରମ୍ଭ ହୋଇଯାଏ। କ'ଣ ଏହାର କିଛି ଚିକିତ୍ସା ଅଛି? କୌଣସି ନିରାକରଣ ଅଛି? ଦୁଃଖର ସହିତ କହିବାକୁ ପଡୁଛି, ଏହା ପାଇଁ ଏବେ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଉଦ୍ଭାବିତ ହେଇନାହିଁ। କିନ୍ତୁ ଆକ୍ରାନ୍ତ ରୋଗୀକୁ ପ୍ରାଥମିକ ଅବସ୍ଥାରେ ଉଚିତ ଯତ୍ନ ସହ ଚିକିତ୍ସା କରିବା ଆବଶ୍ୟକ। ଏହା ଉପରେ ଅଲ୍ ଇଣ୍ଡିଆ ମେଡିକାଲ୍ସର କିଛି ଡକ୍ଟର କାମ କରୁଛନ୍ତି ଏବଂ ମେଡିସିନର ଖୋଜ କରୁଛନ୍ତି, ଯାହା ଫଳରେ ଆସନ୍ତା ଟାଇମରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଫ୍ରେଣ୍ଡସ୍,